150 ବର୍ଷର ପୁରୁଣା ତଥା କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦିମେଢ଼ ଫକୀରପୁର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗାଦେବୀ ଅନୁଷ୍ଠାନ ପକ୍ଷରୁ ହେଉଥିବା ଏହି ମଣ୍ଡପରେ ଅତ୍ୟନ୍ତ ଜାକଜମକରେ ଦୁର୍ଗା ପୂଜା ଚାଲିଛି। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେବ। ଏହି ପୂଜା ମଣ୍ଡପରେ ମାଙ୍କ ଭସାଣ ଉତ୍ସବର ଏକ ନିଆରା ପରମ୍ପରା ରହିଛି। ଏଠାରେ ଭସାଣ ଉତ୍ସବରେ କୌଣସି ଗାଡ଼ିର ବ୍ୟବହାର ହୁଏ ନାହିଁ। ମାଙ୍କୁ କାନ୍ଧରେ ବୋହି ନେଇ ମାନସିକଧାରୀମାନେ 1.5 କିଲୋମିଟର ଦୂର ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ମାଙ୍କ ପାଖରେ ଲାଗୁଥିବା ଭୋଗକୁ ଶ୍ରଦ୍ଧାଳୁମାନେ ଢିଙ୍କିକୁଟା ଚୁନାରେ ନିଜ ହାତରେ ପ୍ରସ୍ତୁତ କରିଥାନ୍ତି। ଏ ଦୁର୍ଗାଙ୍କର ଗୋଟେ ଆଦ୍ୟ ଶକ୍ତି ଅଛି ଆଜ୍ଞା, ଏଠାରେ ଅପୁତ୍ରିକ ପୁତ୍ର ଲାଭ ପାଆନ୍ତି, ଆଉ ନିଧନୀ ଧନୀ ଲାଭ କରେ, ଆଉ ରୋଗୀ ରୋଗମୁକ୍ତ ପାଆନ୍ତି। ଯିଏ ଯାହା ଭକ୍ତି ଅନୁଯାୟୀ ଯେଉଁମାନେ ଯେମିତି ସହନ୍ତି ସେମାନେ, ମୁଁ କାହିଁକି ଜାଣିବାର ଅଛି ମୂର୍ତ୍ତି ମୁଁ 6 ବର୍ଷ ତିଆରି କରିବା ଭିତରେ ମାଆଙ୍କର 40 ଖଣ୍ଡ ଶାଢ଼ୀ ମାନସିକ ତାଙ୍କର ପୂର୍ଣ୍ଣ ହେଲେ ସେମାନେ ଆଣିକି ଶାଢ଼ୀ ଦାନ କରନ୍ତି। ଏଠି ଆମର ଭସାଣୀ କାନ୍ଧରେ ହୁଏ, ଲୋକମାନେ ଭିଡ଼ ଲାଗନ୍ତି କାନ୍ଧ ଦେବା ପାଇଁ, ମାନସିକ କରିଥାନ୍ତି ବର୍ଷ ବର୍ଷ ଧରି କାନ୍ଧ ଦେବା ପାଇଁ, ଜାଗା ମିଳେନି କାନ୍ଧ ଦେବା ପାଇଁ, ବହୁତ କଷ୍ଟ କରନ୍ତି ଲୋକମାନେ। କାନ୍ଧରେ ନେଲେ ମାଆଙ୍କ ଯାହା ଯିଏ ମନ ଆସିଥାଏ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ।